ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ଜାଣିଛନ୍ତି ତ ସ୍କିଲ୍ ଟେଷ୍ଟ ହେବ। ତ ବହୁତ ପିଲା ଡାଉଟ୍ରେ ଅଛନ୍ତି କି ପିଓରେ ସ୍କିଲ୍ ଟେଷ୍ଟ ହେବ କି ନାହିଁ। ଜୁନିୟର ଆସିଷ୍ଟାଣ୍ଟରେ ତ ହେବ ଜାଣିଛନ୍ତି, ବଟ୍ ପିଓରେ ହେବ କି ନାହିଁ ବହୁତ ପିଲା ଜାଣିନାହାନ୍ତି। ତ ଦେଖନ୍ତୁ, ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଭିଡ଼ିଓଟି, ଯାହାଫଳରେ ସାଙ୍ଗମାନେ ବି ଜାଣିପାରିବେ। ତ ଦେଖନ୍ତୁ, ଯଦି ଆମେ ଦେଖିବା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟର ତ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ମାଗିଥିଲା computer knowledge, yes or no। ତ ଜୁନିୟର ଆସିଷ୍ଟାଣ୍ଟରେ ମାରିଛନ୍ତି ମାନେ ଡେଫିନେଟଲି ତ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ ହିଁ ହେବ। ବଟ୍ ଯଦି ପିଓ କଥା କହିବା, ତାହେଲେ ପିଓ ବି ଗୋଟିଏ ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଯଦି ପିଓ ଯଦି କହିବା, ତାହେଲେ ବେସିକାଲି ପିଓର ଚାକିରି ମଧ୍ୟ ଆପଣଙ୍କର କମ୍ପ୍ୟୁଟର ଉପରେ ଆପଣଙ୍କର ଦରକାର। କମ୍ପ୍ୟୁଟର ବି କିଛି ନଲେଜ୍ ଆପଣଙ୍କର ପିଓ ଚାକିରି ପାଇଁ କମ୍ପ୍ୟୁଟର ବି ନଲେଜ୍ କିଛି ଆବଶ୍ୟକତା ରହୁଛି। ବଟ୍ ଦେଖନ୍ତୁ, ପିଓ ପାଖରେ ଜଣେ ଆସିଷ୍ଟାଣ୍ଟ ମଧ୍ୟ ରହିଥାଏ, ଯାହା ପାଖରେ କମ୍ପ୍ୟୁଟର ଥାଏ। ବଟ୍ ପିଓ ପାଖରେ ଅଫିସିଆଲି ଡକୁମେଣ୍ଟ ସବୁ ଥାଏ, ତଥାପି କମ୍ପ୍ୟୁଟରର ଆବଶ୍ୟକତା ପିଓ ପାଖରେ ରହିଥାଏ। ତ ଆପଣଙ୍କର ପିଓ ପାଇଁ କିଛି କହିନାହାନ୍ତି। ଯେହେତୁ କହିନାହାନ୍ତି, ଆମେ ତାକୁ ସ୍କିପ୍ କରିପାରିବା ନାହିଁ। ଜୁନିୟର ଆସିଷ୍ଟାଣ୍ଟର ଡେଫିନେଟଲି ହେବ, ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ହିଁ ହେବ। ବଟ୍ ଯଦି ଆମେ ପିଓ ପାଇଁ କହିବା, ତାହେଲେ ପିଓ ପାଇଁ ମେନସନ୍ ଯେହେତୁ ନାହିଁ, ତାହେଲେ ଆପଣମାନେ ପ୍ରିପାରେସନ୍ ନିହାତି କରନ୍ତୁ। Because ଯଦି ପିଓ ପାଇଁ ନଥାନ୍ତା, ତାହେଲେ ଓନ୍ଲି ଜେ ପାଇଁ ଥାନ୍ତା। ତ ଓନ୍ଲି ଜେ ପାଇଁ ତ ନାହିଁ ସେପରି କିଛି। ସ୍କିଲ୍ ଟେଷ୍ଟ ଅଛି ମାନେ ଆପଣମାନେ ଯଦି ପିଓ ବି ଆପଣମାନେ ଅଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ବି ଅଛନ୍ତି, ଯାହା ବି ଅଛନ୍ତି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ଦେଖନ୍ତୁ, ଏଇଠି ଯଦି ମେନସନ୍ ଅଛି ଆମେ ଦେଖିବା, ତାହେଲେ ଆପଣଙ୍କର in case of failure to appear ବା କ୍ୱାଲିଫାଇ ଇନ୍ ପ୍ରାକ୍ଟିକାଲ ଟେଷ୍ଟ, ଯଦି ପ୍ରାକ୍ଟିକାଲ ଟେଷ୍ଟରେ ଆପଣମାନେ ଫେଲ୍ ହେଇଯାଉଛନ୍ତି, ତାହେଲେ ଫାର୍ଦର ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ, ଫର୍ଦର ରିକ୍ରୁଟମେଣ୍ଟ ମାନେ କ'ଣ, ଡକୁମେଣ୍ଟ ଭେରିଫିକେସନ୍ ତାପରେ ହେବ। ତ ଡି ସି ପାଇଁ ଡକୁମେଣ୍ଟ ଭେରି ସରି ଡି ଭି ପାଇଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଡକାଯିବ ନାହିଁ। ତାହେଲେ ଆପଣମାନେ ଏଇଠି ନିଶ୍ଚିତ ହୁଅନ୍ତୁ ଯେ ସ୍କିଲ୍ ଟେଷ୍ଟ ଆପଣଙ୍କର ବୋଥ୍ ପାଇଁ ଦରକାର, ନହେଲେ ଆପଣଙ୍କର ମେନସନ୍ ଥାନ୍ତା। ତ ଯଦି ବୋଥ୍ ପାଇଁ ଦରକାର, ଯଦି ବି ପିଓ ପାଇଁ ସ୍କିଲ୍ ଟେଷ୍ଟ ହେଉନାହିଁ, ଏମାନେ ଦେଖନ୍ତୁ କିଛି ମେନସନ୍ ଯେ କ୍ଲିଆରିଫାଇ କିଛି କରିନାହାନ୍ତି ଯେ ପିଓ ପାଇଁ ହେବନି, ଇଏ ପାଇଁ ହେବ, ସବୁ ପାଇଁ ହେବ, କିଛି କରିନାହାନ୍ତି ମାନେ ପିଓ ପାଇଁ ହେବ ହିଁ ହେବ। ଯଦି ନହେଲା ବି ଭଲ କଥା। ଯଦି ହେଇଗଲା, ତାହେଲେ ଆପଣମାନେ କ'ଣ କରିବେ? ଯଦି ଯେଉଁମାନେ ସ୍କିପ୍ କରୁଛନ୍ତି ପିଓ ପାଇଁ ସ୍କିଲ୍ ଟେଷ୍ଟକୁ, ସେମାନେ ହଇରାଣ ହେଇଯିବେ। ତ ସ୍କିଲ୍ ଟେଷ୍ଟ ଆପଣମାନେ କିଛି ନଲେଜ୍ ମଧ୍ୟ ଦେବ। ତ ସ୍କିଲ୍ ଟେଷ୍ଟ ଆପଣମାନେ ପ୍ରିପେୟାର କରନ୍ତୁ। ଆପଣମାନେ ଯେ ହୁଅନ୍ତୁ ନା କାହିଁକି, ପିଓ ହୁଅନ୍ତୁ ନା କାହିଁକି, ଯାହା ବି ହୁଅନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ନହେଲେ ଆପଣମାନେ ଯେଉଁମାନେ ଯଦି ପିଓର ସ୍କିଲ୍ ଟେଷ୍ଟ କରେଇଦେଲେ, ତାହେଲେ ଆପଣମାନେ ଫସିଯିବେ। ଆଉ ସ୍କିଲ୍ ଟେଷ୍ଟରେ ପ୍ରାୟତଃ ପିଲା କଟନ୍ତି ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ନାହିଁ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏତେ ମାର୍କ ଯଦି ରଖିକି ପିଓ ସ୍କିଲ୍ ଟେଷ୍ଟରେ କଟି ଯାଉଛନ୍ତି, ତାହେଲେ ଆପଣଙ୍କର ବହୁତ, ଦେଖନ୍ତୁ, ବହୁତ ଖରାପ କଥା। ତେଣୁ ଆପଣମାନେ ପିଓ ପାଇଁ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଥାଉ ନଥାଉ କିଛି ଯାଏ ଆସେ ନାହିଁ, ବଟ୍ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ବଟ୍ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଅଛି ହିଁ ଅଛି, କିନ୍ତୁ ପିଓ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ମୁଁ କହିବି ତ ଆପଣଙ୍କର ରହୁଛି, because ନହେଲେ ମେନସନ୍ କରିଥାନ୍ତେ। ଯଦିଓ ରହୁଛି, ଯେଉଁମାନେ ବି ଭାବୁଛନ୍ତି ରହୁନାହିଁ, ତଥାପି ଆପଣମାନେ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। Because ଆପଣମାନେ ଯଦି ନ କରିବେ, ସେତେବେଳେ ଯଦି ହେଇଗଲା ଆପଣଙ୍କର ସ୍କିଲ୍ ଟେଷ୍ଟ, ତାହେଲେ ଆପଣମାନେ ଫସିଯିବେ। ତ ତେଣୁ ମୁଁ କହିବି ପିଓ ପିଲା ମଧ୍ୟ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ସାଙ୍ଗମାନେ ବି ଜାଣିପାରିବେ। Thank you for watching this video. Jay Hind.